ବାରଦା ପଞ୍ଚାୟତବାସୀଙ୍କୁ ବସୁଧା ଧୋକା। ପୂର୍ବ ବିଜେଡି ସରକାର ସମୟରେ 2018ରେ କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ ବାରଦା ପଞ୍ଚାୟତରେ 1000 ଲିଟର ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ଏଯାଏ ଶୁଦ୍ଧ ପାନୀୟରୁ ବଞ୍ଚିତ ହୋଇଛନ୍ତି ଲୋକେ। ଏବେ ବି ଭଙ୍ଗା କୂଅ ପାଣିରେ ମେଣ୍ଟୁଛି ପଞ୍ଚାୟତବାସୀଙ୍କ ଶୋଷ। ଜଳ ଯୋଜନା ନାଁରେ ନିମ୍ନମାନର କାମ କରି ବିଜେଡି ନେତା ଓ ଠିକାଦାର ସରକାରୀ ଅର୍ଥ ଲୁଣ୍ଠନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର ପାଇପ୍ ସଂଯୋଗ ହୋଇଥିବାରୁ ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଏପରିକି ଅନେକ ଟ୍ୟାପ୍ରେ କଳଙ୍କି ଲାଗିଥିବା ଦେଖିବାକୁ ମିଳିଛି। ଘର ପାଖରେ ଟ୍ୟାପ୍ ବସାଇବା ପାଇଁ ସମ୍ପୃକ୍ତ ଠିକାଦାର 500 ଟଙ୍କା ଲେଖାଏଁ ହାତଖୁଚା ନେଇଥିଲେ ବୋଲି ଲୋକେ କହିଛନ୍ତି। ପଟେ ଭଙ୍ଗା କୂଅରୁ ପାଣି ବ୍ୟବହାର କରିବା ଫଳରେ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି। ଏନେଇ ପଞ୍ଚାୟତବାସୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। କିନ୍ତୁ ପାଣି ଟୋଟାଲ ଆସୁନାହିଁ, ଲାଗିଲା ବେଳେ ଆମର ପଇସା ନେଇଥିଲେ, ସେଠୁ ଏପର୍ଯ୍ୟନ୍ତ ଆଣିଲେ ବି 500 ଟଙ୍କା ନେଇଛନ୍ତି। ପୁରା ସେ ଦାଣ୍ଡରୁ ଆମେ କହିଲେ 500 ଟଙ୍କା ଦେଲେ ବସେଇବୁ ନା ବସେଇବୁନୁ, ପାଣି ନ ଆସିକି ଆମେ ବି କମ୍ପ୍ଲେନ୍ ଦେଇଛୁ, କମ୍ପ୍ଲେନ୍ ବି ଶୁଣୁନାହାନ୍ତି। କୂଅ ପୁରୁଣା କୂଅ ଅଛି, ପାଇପ୍ ଅଛି, ଏମିତି ପାଣି ଆଣିକି ଚଳୁଛୁ। ପାଣି ନଥିବାରୁ ଆମେ ନାଇଁ ଭାରି ବହୁତ ଅସୁବିଧା ହେଉଛି, ଆମର ଦେହ ମୁଣ୍ଡ ବି ଖରାପ ହେଉଛି କୂଅ ପାଣି ପିଇଲା ବେଳକୁ। ଲେଖିକି ଦେଇଛି ଅଫିସରଙ୍କୁ, ସେ ବି ଶୁଣୁନାହାନ୍ତି। ଆମ ପଞ୍ଚାୟତକୁ ପାଣି ତ ଆସୁନି କେବେ, ଆଉ ଆମ 2000 ମସିହାରୁ ଆସି ପାଣି ଟାଙ୍କି ବସିଲାଣି, ଥରେ ହେଲେ ବି ଥରେ ଆସିଥିଲା ପାଣି, ଏବେ ଆଉ କେବେ ବି ଆସୁନି ପାଣି। ଆମର କୂଅ ପୁରୁଣା କୂଅ ଅଛି, ପୁରୁଣା ଟ୍ୟୁବ୍ୱେଲ୍ ଅଛି, ସେଥିରୁ କାରବାର କରୁ। ବହୁତ ଥର ନେତାମାନଙ୍କୁ ଜଣେଇଛୁ, ଅଫିସରମାନଙ୍କୁ ଜଣେଇଛୁ, ଆଜ୍ଞା କିଛି ଫଳ ହେଇନି। ରାସ୍ତାଘାଟ ଖୋଳିଦେଲେ, ଭଙ୍ଗା ପାଇପ୍ ବସେଇଦେଲେ, ଆମେ ଭଙ୍ଗା କୂଅରୁ ପାଣି ଖାଉଛୁ, ଆମ ଦେହ ପା ଖରାପ ହେଉଛି, ଆଉ ଯେତେ ଲୋକଙ୍କୁ କହୁଛୁ କେହି ସାହାଯ୍ୟ କଲେନି। ଆମେ ହେଲୁ ଗରିବ ମୂଲିଆ ଶ୍ରେଣୀ, ଆମ କଥା କେହି ଶୁଣୁନାହାନ୍ତି। ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦିନଠାରୁ ଘରକୁ ସ୍ୱଚ୍ଛ ପାଣି ପହଞ୍ଚି ପାରୁନାହିଁ, କିନ୍ତୁ ଟାଙ୍କିରେ ରଙ୍ଗ ମାରିବା, ବାରମ୍ବାର ପାଇପ୍ ବଦଳାଇବା ସହ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଥିବାରୁ ପଞ୍ଚାୟତବାସୀ ପ୍ରଶ୍ନ ଉଠାଇଛନ୍ତି। ଜଳ ପ୍ରକଳ୍ପ ନିର୍ମାଣରେ ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। 3 ବର୍ଷ ତଳେ କାମ ହୋଇଥିଲା, ପାଇପ୍ ଲାଇନ୍ ସବୁ, କଳା ପାଇପ୍ ଲାଇନ୍ ସବୁ ବସିଥିଲା, ତା ଦେହରେ ଅଧା ବସିଛି ପୁରୁଣା, ଅଧା ନୂଆ ଟାଙ୍କି। ରଙ୍ଗ ଟାଙ୍କି କାମ ସରି ରଙ୍ଗ ମରା ସରିଲାଣି, 5 ବର୍ଷ ଭିତରେ ଥରେ ରଙ୍ଗ ମରା ଟାଙ୍କି ସରିଗଲାଣି, କିନ୍ତୁ ଲୋକ ପାଣି ପାଉନାହାନ୍ତି। ଆଜ୍ଞା, କାହାର ଜଣ୍ଡିସ୍, କାହାର କିଡ଼ନୀ ରୋଗ, କିଏ ଝାଡ଼ାବାନ୍ତି, ସଦାବେଳେ ଲାଗି ରହୁଛି। ଭଙ୍ଗା କୂଅ, କେଉଁଠି ଭଙ୍ଗା ଟ୍ୟୁବ୍ୱେଲ୍, ସେଠୁ ପାଣି ପିଉଛନ୍ତି। ବାରମ୍ବାର JESDO ଏକଜୁନରୁ ଜଣେଇଲାଠୁ କେହି ଆର ପ୍ରତିକାର କରୁନାହାନ୍ତି। ଟିକେ ଟାଙ୍କି ଯୋଗୁଁ ସବୁ ଆମର ଯେତେଟା ୱାର୍ଡ଼ ଅଛି ସବୁ ସମସ୍ତଙ୍କୁ ପାଣି ଠିକ୍ସେ ଯୋଗାଇ ହେଉନି, ଏଇଟା ବି ମୁଁ ଅଫିସରେ ଜଣେଇଛି। ଆଉ ଯଦି ଗୋଟେ ଟାଙ୍କି ହୁଅନ୍ତା ତାହେଲେ ସମସ୍ୟା ସମାଧାନ ହୋଇପାରନ୍ତା। ଆମେ ତାଙ୍କୁ ମୁଁ ଜଣେଇଛି, ସିଏ କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଆଶ୍ୱାସନ କିଛି ଦେଇନାହାନ୍ତି। ଆଉ ଗୋଟେ ଟାଙ୍କି କେଉଁଠି ହେବ, କେମିତି କ'ଣ କରାଯିବ, ସେ ବିଷୟରେ ମୋତେ କିଛି କହିନାହାନ୍ତି। ଆମର ଏଇଥର ଯେତେବେଳେ ଆମର ଯେଉଁ ସମିତି ମିଟିଂ ହେବ, ମୁଁ ସେଇ ମିଟିଂରେ ଗୋଟେ ଆପ୍ଲିକେସନ୍ ଦେବି ଆଉ ଥରେ, ନିଶ୍ଚିନ୍ତ ଆମର କଥା ରଖିବେ। ଯଦି ସେଠି କ'ଣ ହେଉଛି ନହେଲେ ବିଧାୟକଙ୍କୁ ଜଣେଇ କେମିତି ଆମର ଏଇଟା ସମାଧାନ କରାଯିବ, ମୁଁ ସେଥିପାଇଁ ଚେଷ୍ଟା କରିବି। ବିଜେଡି ସରକାର ସମୟରେ ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ବାରଦା ପଞ୍ଚାୟତବାସୀଙ୍କ ପାଇଁ ପାଲଟିଛି ଧୋକା। ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହ ବିଜେପି ସରକାର ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି ଲୋକେ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।